ଆଜି ରାମନବମୀରେ ମୁଁ ଯାହାକି ହଇରାଣ ହେଇଛି। ରାସ୍ତା ଏତେ ଭିଡ଼ ହେଇଥିବ ବୋଲି ମୁଁ ଜମା ଜାଣିନଥିଲି। ମୁଇଁ ମମତା welcome କରୁଛି ଆପଣମାନଙ୍କୁ ଆଜିର ରାମନବମୀ ଭିଡିଓକୁ। ଆମର କାଲିଠୁ ଆଞ୍ଚ ନାଗିବ ବୋଲି ମୋ ସ୍ୱାମୀ କହିଲେ, ମୁଇଁ ଦୋକାନରେ ଅଛି, ତମେ ଯାଅ ବଜାରରୁ କୁଇଲାଟେ ନେଇକିନି ଆଇବ। ମୁଇଁ କିରା ଜାଣିଥିଲି କି ଆଜି ବଜାରରେ ଆମ ଜଗତସିଂହପୁରରେ ଏତେ ସବୁ ଆୟୋଜନ ହେଇଛି। ବଜାର ତ ଏତେ ଭିଡ, ଗାଡିକି ଗୋଟେ ସାଇଡ କରିଦେଇକିନି ରଖିଦେଲୁ। ଏଠୁ ଚାଲି ଚାଲିକିନି ମୋ ପୁଅର ମୋର କୋଇଲା ନେଇକିନି ଆଇଲୁ। ଏତେ ଭିଡ ଭିତରେ ଏତିକି ବେଳେ ଆମ୍ବୁଲାନ୍ସ ଟେ ଆଇକିନି ପହଞ୍ଚିଲା। ପୋଲିସ କର୍ମଚାରୀ କୁ ଆମ ଜଗତସିଂହପୁର ପିଲା ସମସ୍ତେ ଡିଜେ ବନ୍ଦ କରିକିନି ଆଗ ଆମ୍ବୁଲାନ୍ସ କୁ ବାଟ ଛାଡିଦେଲେ। ଏଇଠୁ ବାଟରେ ଆଇଲାଣି ମୁଁ ଚପଲ ଦିହଳ କିଣିକିନି ନେଇକିନି ଆଇଲି। ଏରକ ସବୁ ଘରେ ରଖିଦେଇକିନି ଆମେ ଚାଲିଲୁ ଶିରିଡି ସାଇ ମନ୍ଦିରକୁ। ସାଇ ବାବା ମନ୍ଦିରରେ ଆଜି ସବୁ ଧୁମଧାମରେ ଭଜନ ସମାରୋହ ହଉଦେ। ଇଏ ତ ଆମର ଦୋକାନ ବନ୍ଦ କରିକିନି ଆଇଲା ବେଳକୁ ରାତି 10:30 ବାଜିଲାନି। ଯୋଉଠିକି ଗୋଟେ ବାହାରିବ, କାମ ସାରିକିନି ଜଲ୍ଦି ଆଇବା କଥା କି ନାହିଁ? ଜଳଖିଆ ଦୋକାନ ମାନେ ତ ସବୁବେଳେ ଡେରି ହୁଏ ଆମର। ଯେତେ ଡେରି ହଉ ପଛକେ, ଯାହା ହଉ ଆଜି ଠାକୁରଙ୍କର ଭଲ କିନି ଦର୍ଶନ ମତେ ମିଳିଗଲା। ନନା ଆମକୁ ତିଳକ ନଗେଇ ଦେଇକିନି ସାଇ ବାବାଙ୍କ ପ୍ରିୟ ଫୁଲ ଗୋଲାପ ଫୁଲଟେ ଦେଲେ। ଏଠୁ ଆମେ ପାଦୁକ ପାଇକିନି ବାହାରକୁ ପଳେଇଲୁ। ନନା ଆଇକିନି ଆମ ଦି ଜଣକୁ କହୁଛନ୍ତି, ମନ୍ଦିର ଭିତରକୁ ଆସୁନ, ସମସ୍ତେ କେମିତି ନାଚୁଛନ୍ତି, ତମେ ଆସ ନାଚିବ। ଆମକୁ ନାଚ ନାଗୁଛି ବୋଲି ଆମେ ଜମା ବି ଗଲୁ। ଏଠୁ ଲାଷ୍ଟ ଆମେ ପ୍ରସାଦ ସେବନ କରିବା ଲାଗି ଗଲା ବେଳକୁ ଲାଇନ ଟା କଟି ଯାଇତା କି। ମୋ ଭିଡିଓଟା ଆପଣ ମାନେ କୋଉଠୁ କୋଉଠୁ ଦେଖୁଛନ୍ତି, କମେଣ୍ଟରେ କହିବେ ତ। ରହୁଛି, ଜୟ ଜଗନ୍ନାଥ।